ନମସ୍କାର ଅପରାହ୍ନ ଖବରକୁ ସ୍ଵାଗତ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକ ଲାଗି ନୀତି ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେବ ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ସେବା କରିବେ ତେଣୁ ଅପରାହ୍ନ ଚାରିଟାରୁ ରାତି ଆଠଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି पौर निर्वाचन निर्वाचनको नै चारिसप्ताह मुख्य शासन सचिव राज्य निर्वाचन कमिशन को जवाब दाखल पनि हाइकोर्ट निर्देश दे भुवनेश्वर पुरी भुवनेसर पुरीको कटके पौर निर्वाचन पनि तिनो पृथक पृथक ममलार आवेदन हुन्छ के परिस्थितिले बर्तमान सुधा निर्वाचन सुधा निर्वाचन हे यहाँ स्पष्टीकरण मागिन्छ कोर्ट आहरी शक्तिशा भारत चलित वर्ष रुष्रु आस एोर हन्ड्रेड एयार डिफेन्स मिसाइल सिस्टम ଚଳିତ ବର୍ଷ ଶେଷ ସୁଦ୍ଧା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଏସ୍ ଫୋର୍ ହଣ୍ଡ୍ରେଡ୍ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲ୍ର ପ୍ରଥମ ଫେଜ୍ ଡେଲିଭରି ଆରମ୍ଭ କରିବ ବୋଲି ଏୟାର ଏବଂ ସ୍ପେସ୍ ଡିଫେନ୍ସ କନସନ୍ ଆଲମାଜ୍ ଆଣ୍ଟେର୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଏହି ମିଶାଇଲ ଆସିବା ପରେ ଭାରତର ସୁରକ୍ଷା ଅଭେଦ ହୋଇଯିବ କାରଣ ଏହା ହେଉଛି ବିଶ୍ୱର ସର୍ବୋତ୍ତମ ମିଶାଇଲ ଅସ୍ତ୍ର ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳିଆ ନ ହୋଇପାରେ

ଆଫଗାନିସ୍ତାନକୁ ଦେଉଥିବା ସହାୟତା ଉପରେ ବିଶ୍ୱବ୍ୟାଙ୍କ ପ୍ରତିବନ୍ଧକ ଲଗାଇଥିବା ବ୍ୟାଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି ଆଫଗାନିସ୍ତାନର ସ୍ଥିତି ଖରାପ ଥିବାରୁ ବିଶ୍ୱବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି ବ୍ୟାଙ୍କର ମୁଖପାତ୍ର କହିଛନ୍ତି ଯେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ମହିଳାଙ୍କ ଅଧିକାର ସବୁଠାରୁ ଅଧିକ ଚିନ୍ତାଜନକ ରହିଛି ଏହାକୁ ଦୃଷ୍ଟିରେ ରଖି ଆମେ ଆଫଗାନିସ୍ତାନକୁ ଦେଉଥିବା ସହାୟତା ଉପରେ ପ୍ରତିବନ୍ଧକ ଲଗାଉଛୁ আইআইটি কানপুর অধ্যয়ন রিপোর্ট উপরে প্রতিক্রিয়া রাখি স্বাস্থ্য নির্দেশক বিজয় মহাপাত্র যে এ স্বাগতযোগ্য কথা আইআইটি কানপুর রিপোর্ট কুলাই পনের সংক্রমণ হজারে তলকু কিন্তু বহু বিলম্বরে কমিছিল তাঁকর প্রেডিকশন ঠিক লে দেখি আমি কোহল হওয়া না সবেক্ষণ এবং টিকাকরণ গুরুত্ব দেওয়া সরকার পাখে সবু তথ্য রয়েছে স্থিতি দেখি সেপ্টেম্বর মাছের মার্গদর্শিকা নিষ্পতি নেবে সরকার ଆଇଆଇଟି କାନପୁର ଅଧ୍ୟୟନ ଅନୁସାରେ କଟକଣା ବେଶୀ ଢିଲା କି ବେଶୀ କଟକଣା ନ ରହୁ କଟକଣା ମଧ୍ୟରେ ସବୁ ଜିନିଷ ଚାଲୁ ରଖିବା କଟକଣା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ସଂକ୍ରମଣ ସଂଖ୍ୟା ବଢ଼ିଯିବ ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ଏକ ଶୂନରେ ଭାରତ ଆଗୁଆ ରହିଥିବାରୁ ସିରିଜ୍ରେ ନିଜର ପ୍ରାଧାନ୍ୟ ଜାରି ରଖିବାକୁ ଚେଷ୍ଟା କରିବରାବରକୁ ଏଇଠି ରଖୁଛି ନମସ୍କାର